ଆଜି ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ହେଲା। କେମିତି, ରୁହନ୍ତୁ କହୁଛି। ହ୍ୟାଲୋ ହ୍ୟାଲୋ, ମୁଁ ମାନସୀ। Welcome to my mini vlog. ସକାଳୁ ସକାଳୁ ମୁଁ ଯାଇଥିଲି ମର୍ଣ୍ଣିଂ ୱାର୍କରେ। ଆସିକି ଦେଖିଲା ବେଳକୁ ସମସ୍ତେ ନିଆଁ ସେକି ହେଉଛନ୍ତି। ଆମ ଆଡ଼େ ତ ବହୁତ ଜୋର ଶୀତ ହେଉଛି। ଆଉ ଆପଣଙ୍କ ଆଡ଼େ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଇଏ ତ ଆମର ଗୋଟେ ବୁଢ଼ା। ସମସ୍ତେ ପଳେଇ ସାରିଲାଣି, ଇଏ ଏକା ନିଆଁ ସେକି ହେଉଛି। ଫରେନ୍ ଏଠି ମୋ ପାଇଁ ନଡ଼ିଆ ଛଡ଼େଇ ଦେଉଛି, କାହିଁକିନା ମୁଁ ମନ୍ଦିର ନେଇକି ଯିବି। ଘରେ ତ ନଡ଼ିଆ ଅଛି, କାହିଁକି ବାହାରେ କିଣିବା ଏତେ ରେଟ୍ରେ? ଆଉ ମୁଁ ବି ଏଠି ରେଡ଼ି ହେଇସାରିଥିଲି। ବସଷ୍ଟାଣ୍ଡକୁ ଯାଇଥିଲି ଚାଲି ଚାଲି ଆଉ ବସ୍କୁ ୱେଟ୍ କରିଥିଲି। କିନ୍ତୁ ମୋତେ ମିଳିଯାଇଥିଲେ ମୋର ଜଣେ ସ୍କୁଲ ସାଙ୍ଗ ଆଉ ଜଣେ ସାନ ଭାଇ। ତ ତାଙ୍କ ସହିତ ପଳେଇ ଆସିଥିଲି ଢେଙ୍କିକୋଟ। ଆଉ ଢେଙ୍କିକୋଟରେ କିଛିଟା ପୂଜା ସାମଗ୍ରୀ କିଣି ସାରିଲା ପରେ ମୁଁ ସିଧା ପଳେଇଥିଲି ମନ୍ଦିର ଦର୍ଶନ ପାଇଁ। ଆଉ ମନ୍ଦିରରେ ବହୁତ ସାରା ଭିଡ଼ ଥିଲେ, କିନ୍ତୁ ନନା ଜଣକ କ'ଣ କରିଛନ୍ତି ନା, ଦୁଇ ଜଣଙ୍କର ପୂଜା ସାରୁଛନ୍ତି, ଗୋଟେ ବ୍ରେକ୍ ନେଉଛନ୍ତି। ଫେରି ଆଉ ଦୁଇ ଜଣଙ୍କର ପୂଜା ସାରୁଛନ୍ତି, ଗୋଟେ ବ୍ରେକ୍ ନେଉଛନ୍ତି। ସେ ବ୍ରେକ୍ରେ ଚାହା ପିଇକି ଆସୁଛନ୍ତି। ସେ ଯାହା ବି କରନ୍ତୁ, ସେ ଚକରରେ ମୋର ଭଲସେ ଭଗବାନଙ୍କ ପାଖରେ ଦର୍ଶନ ହେଇଗଲା। ମୁଁ ତ ଭାବିଥିଲି ଭଲସେ ହେବନି ବୋଧେ। ଆଉ ମୁଁ ପୂଜା ସାରିକି ଘରକୁ ପଳେଇ ଆସିଥିଲି। ରହୁଛି, ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବା। ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।